ପିଲାମାନେ ଆଜି ଆମେ ଶିଖିବା 1 2 ମାଙ୍କଡ଼ ସହିତ। ଏଇ ମାଙ୍କଡ଼କୁ ଦରକାର 9ଟା ପେପ୍ସିକମ୍ ଗଣି ଗଣି ଦେଇଦେବାକୁ ଏବେ। ଏକ ଗୋଟିଏ ଦେଇଦେଲେ, 2ଟା ପେପ୍ସିକମ୍ ଦେଇଦେଲେ ଆମେ ଏବେ, 3ଟା ଦେଇଦେଲେ, ଆଉ ଗୋଟେ ଦେଇଦେବା 4ଟା, 4 ଆଉ ଗୋଟେ ଦେଇଦେଲେ 5ଟା ହେଇଗଲା, ଆଉ ଗୋଟେ ଦେଇଦେଲେ 6ଟା, ଆଉ ଗୋଟେ ଦେଇଦେଲେ 7ଟା, ଆଉ ଗୋଟେ ଦେଇଦେଲେ 8ଟା ହେଇଗଲା, ଆଉ ଗୋଟେ ଦେଇଦେଲେ 9ଟା ହେଇଗଲା। ଏବେ ମାଙ୍କଡ଼କୁ ଦରକାର 9 ଟଙ୍କା। 9 ଟଙ୍କା ଗଣି ଗଣି ଦେଇଦିଅ ପିଲାମାନେ। ମୋ ସହିତ ଗଣ, 1 ଟଙ୍କାଟେ ହେଇଗଲା, 2 ଟଙ୍କା ହେଇଗଲା, 3 ଟଙ୍କା ହେଇଗଲା, 4 ଟଙ୍କା ହେଇଗଲା, 5 ଟଙ୍କା ହେଇଗଲା, ତାପରେ 6, ତାପରେ 7, ତାପରେ 8, ତାପରେ 9 ଟଙ୍କା ହେଇଗଲା। ଏବେ ଏ ଗେମ୍ଟି ସରିଯାଇଛି ପିଲାମାନେ। ଏବେ ଆହୁରି ଗୋଟେ ବଢ଼ିଆ ଗେମ୍ ଖେଳିବା। 1 2 3 4 5ଟା ଗାଡ଼ି ମୋର। ଏବେ 1କୁ 1 ଜାଗାରେ ରଖିବା, 1 ରସୁଣ ଜାଗାରେ 1 ରଖିବା, 1। ତାପରେ 2 ମକାକୁ ମଣି ରଖିଦେବା, 2 ହେଇଗଲା। ତାପରେ 3 ଟମାଟୋକୁ ଟମାଟୋ ଜାଗାରେ ରଖିଦେଲେ, 4 ଛତୁ, ତାପରେ 5କୁ ନେଇ ରଖିଦେବା 5 ଜାଗାରେ, ତାପରେ 6 ରଖିଦେଲେ, ତାପରେ 7, 8, ତାପରେ 9 ହେଇଗଲା ପିଲାମାନେ। ଚାଲ ଏଥର ବୁଲିବାକୁ ଯିବା।